ସକଳ ଭକ୍ତି ତାଙ୍କରି ଚରଣରେ। ଆଉ ମା ତୃପ୍ତ ହେଲେ ଏ ଧରାଧାମକୁ ଶାନ୍ତି ବିରାଜମାନ କରେ। ମା ବିରଜା ଗର୍ଭମନ୍ଦିର ମଧ୍ୟସ୍ଥିତ ଅଭୟ ବେଦୀ ଉପରେ ଧ୍ୟାନମଗ୍ନ ରୂପେ ପୂଜା ପାଇ ଆସୁଛନ୍ତି। ମା ଅନ୍ୟ ଦେବୀମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଦେବୀ ଦ୍ୟୁଭଜା ଦେବୀ ତାଙ୍କ ବାମ ହସ୍ତରେ ମହିଷରୂପୀ ଦାନବର ପୁଚ୍ଛକୁ ଧାରଣ କରିଛନ୍ତି ଏବଂ ଦକ୍ଷିଣ ହସ୍ତରେ ଶୂଳ ଧାରଣ କରି ମହିଷର ପୃଷ୍ଠକୁ ଶୂଳବିଦ୍ଧ କରୁଛନ୍ତି। ଦେବୀଙ୍କର ଚୂଡ଼ା ଦେଶରେ ଗଣପତି, ଫଣି ସମ୍ରାଟ, ଯୋନି ମୁଦ୍ରା ଓ ଲିଙ୍ଗ ସମବେତ ଭାବରେ ଶୋଭା ପାଉଛନ୍ତି। ମା ମହିଷ ମର୍ଦ୍ଦିନୀଙ୍କର ଏପରି ରୂପ ସମଗ୍ର ଭାରତରେ ବିରଳ। କ୍ଷେତ୍ରେଶ୍ୱରୀ ମା ବିରଜା କେବଳ ଓଡ଼ିଶାରୁ ନୁହନ୍ତି, ସମଗ୍ର ଭାରତବର୍ଷର ପ୍ରାଚୀନ ଶକ୍ତିପୀଠମାନଙ୍କ ମଧ୍ୟରେ ଅନ୍ୟତମ। ଏହି କ୍ଷେତ୍ରରେ ମା ବିରଜା ଦ୍ୟୁଭୁଜା ଏବଂ ମହିଷ ମର୍ଦ୍ଦିନୀ ରୂପରେ ବିରାଜମାନ କରିଛନ୍ତି। ଭାରତବର୍ଷରେ ଏଭଳି ଶକ୍ତି ମୂର୍ତ୍ତି ନାହାନ୍ତି ଯିଏକି ଦ୍ୟୁଭୁଜା ଏବଂ ମହିଷ ମର୍ଦ୍ଦିନୀ। ଅନ୍ୟତ୍ର ଆମେ ଚତୁର୍ଥ ଶ୍ରେଣୀ ପର୍ଯ୍ୟାୟଭୁକ୍ତ କଲେ ଚାରି ଭୁଜ ଠାରୁ ଆରମ୍ଭ କରି ଅଷ୍ଟାଦଶ ଭୁଜ ପର୍ଯ୍ୟନ୍ତ ଦେବୀଙ୍କର ମୂର୍ତ୍ତି ଆମେ ଦେଖିଥାଉ ଏବଂ ମହିଷ ଅସୁରକୁ ବଧ କରୁଥିବାର ଦେବୀଙ୍କର ମୂର୍ତ୍ତି ଆମର ଦୃଷ୍ଟିଗୋଚର ହୁଅନ୍ତି। କିନ୍ତୁ ଯାଜପୁର ବିରଜା କ୍ଷେତ୍ରର ଏକମାତ୍ର ବିରଜା ଦେବୀ ଯିଏ ଦ୍ୱିଭୁଜା ଏବଂ ମହିଷ ମର୍ଦ୍ଦିନୀ, କିନ୍ତୁ ମହିଷାସୁର ମର୍ଦ୍ଦିନୀ ନୁହନ୍ତି। ଏଣୁ ଏହି ଦେବୀଙ୍କର ମୂର୍ତ୍ତି ତତ୍ତ୍ୱକୁ ଅନୁଶୀଳନ କଲେ ଆମେ ସ୍ପଷ୍ଟ ଭାବରେ ଅନୁଭବ କରିପାରୁ ଦେବୀ ହେଉଛନ୍ତି ଭାରତବର୍ଷର ସମସ୍ତ ଶକ୍ତି ମୂର୍ତ୍ତିମାନଙ୍କ ମଧ୍ୟରେ ପ୍ରାଚୀନତମା। ଏହି ଦେବୀଙ୍କର ମହିମା ହେଉଛି ଅନନ୍ୟ ଏବଂ ଅନୁପମ ମଧ୍ୟ। ଦେବୀ ବିରଜା ଭକ୍ତ ବତ୍ସଳା, କାହିଁ କେଉଁ ଯୁଗରୁ ଯାଜପୁର ତଥା ଓଡ଼ିଶାକୁ ନାନା ବିପଦ ଆପଦରୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି। ଦେବୀଙ୍କର ମୁଖ୍ୟ ମନ୍ଦିରର ଉଚ୍ଚତା ପାଖାପାଖି 70 ହାତ ଓ ମୁଖ୍ୟ ମନ୍ଦିରର ସମ୍ମୁଖରେ 40 ହାତ ଉଚ୍ଚତା ବିଶିଷ୍ଟ ଏକ ଯଜ୍ଞ ମନ୍ଦିର ବିଦ୍ୟମାନ। ପୂର୍ବ ଦିଗରେ ଅବସ୍ଥିତ ସିଂହଦ୍ୱାରରେ ଏକ ସୁଉଚ୍ଚ ମୁଖଶାଳା ମନ୍ଦିରର ଶୋଭାବର୍ଦ୍ଧନ କରୁଛି। ଦେବୀଙ୍କ ମନ୍ଦିରର ବିଭିନ୍ନ ଦିଗରେ ପାର୍ଶ୍ୱ ଦେବତା ଭାବରେ ରୁଧିରେଶ୍ୱର, ଗଣେଶ, ଏକପାଦ, କାଳଭୈରବ, କାର୍ତ୍ତିକେଶ୍ୱରଙ୍କର ମନ୍ଦିରମାନ ରହିଛି। ମନ୍ଦିରକୁ ଏବେ ନୂଆ ରୂପରେ ସଜାଇବାକୁ କାରିଗରମାନେ ବ୍ୟସ୍ତ। ନାଭିଗୟା ଇଏ ମାଙ୍କ ମନ୍ଦିର ବେଢ଼ାରେ ଆଉ ଏକ ତୀର୍ଥକ୍ଷେତ୍ର। ବର୍ଣ୍ଣିତ ଅଛି ଗୟାସୁରକୁ ନାରାୟଣ 3 ଖଣ୍ଡ କରି କାଟିଥିଲେ, ଏହିଠାରେ ଗୟାସୁରଙ୍କ ନାଭି ପଡ଼ିଥିଲା। ଏହିଠାରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ। ସନ୍ତାନଟିଏ ଏଠି ପିଣ୍ଡ ବାଢ଼ିଦେଲେ ପିତୃପୁରୁଷଙ୍କ ଆତ୍ମାର ମୋକ୍ଷପ୍ରାପ୍ତି ହୋଇଥାଏ। ଏହି କୁଣ୍ଡ ଆଜି ସମୟରେ ଏକ ଆଶ୍ଚର୍ଯ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାରେ ପିଣ୍ଡ ଦିଆଯାଉଥିବା ସମସ୍ତ ପଦାର୍ଥକୁ କାହିଁ କେଉଁ କାଳୁ ଏପରି ଭାବରେ ପକାଯାଉଛି, ହେଲେ ଏ କୁଣ୍ଡ କେବେ ପୂରଣ ହୁଏନି। କୁହାଯାଏ ଏ କୁଣ୍ଡ ଗୁପ୍ତରେ ଗଙ୍ଗା ନଦୀ ସହିତ ଯୋଡ଼ି ହୋଇ ରହିଛି। ଅନେକ ଏହାକୁ ଆଶ୍ଚର୍ଯ୍ୟ କୁହନ୍ତି ସତ, ହେଲେ ଭକ୍ତ କହେ ଏହା ଏ ପୀଠର ମହିମା। ପିଣ୍ଡଦାନ ପରେ ମା ବିରଜାଙ୍କୁ ଦର୍ଶନ କଲେ ଅଶେଷ ଫଳ ହୁଏ, ଯାହାକି ଆମର ଦେବୀ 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 ମହାଦେବୀ ତମ ଦେବୀ ମାତୃରୂପିଣୀ ତମ ଦେବୀ ପିତୃରୂପିଣୀ ଲାଭିଗୟା ଏଙ୍ଗ ଭକ୍ତିଦାୟିନୀ ମୁକ୍ତିଦାୟିନୀ। ତେଣୁ ସିଏ ହେଉଛି ବାପା, ସିଏ ହେଉଛି ମା, ମା ବିରଜାଙ୍କର ଅଶେଷ ମହିମା। ମାଙ୍କ ମହିମା ଅପାର। ମା ଭକ୍ତର ସବୁ ଦୁଃଖ କଷ୍ଟକୁ ହରଣ କରିନିଅନ୍ତି, ଶରଣାଗତର ସବୁ ରୋଗ ବ୍ୟାଧିକୁ ଦୂର କରିଦିଅନ୍ତି। ସେ ଭକ୍ତଟିଏ ତା ଲୁହ ସବୁକୁ ମାଙ୍କ ଆଗରେ ଢାଳିଦେବାକୁ କାହିଁ କେତେ ବାଟରୁ ଧାଇଁ ଆସେ। ହାତ ଯୋଡ଼ି କହେ, ମା ଲୋ, ମୋ ଜୀବନର ଗତି ତୋ ପାଇଁ, ମୋର ଏ ଜନ୍ମରୁ ମୁକ୍ତି ବି ତୋରି ପାଇଁ। ତୁ ହିଁ ଗତିଦାତା, ତୁ ହିଁ ମୁକ୍ତିଦାତା, ତୁ ହିଁ ତ
ସକଳ ଭାଗ୍ୟ ବିଧାତା। ଏଠି ଭକ୍ତଟିଏ ମାଙ୍କୁ ଫୁଲ ଚଢ଼ି ମାଙ୍କୁ ଆଶୀର୍ବାଦ ଭିକ୍ଷା କରେ। ଏଠି ମାଳିଘର ଝିଅ ବି ମାଙ୍କ ପାଇଁ ଫୁଲ ଗୁନ୍ଥି ମାଙ୍କ ଆଶୀର୍ବାଦ ଭିକ୍ଷା କରେ। ଆମେ ଆଜ୍ଞା ମନ୍ଦିର ଇଏରେ ନିର୍ଭରରେ ଚଳୁଛୁ, ଆମେ 10-11 ଜଣ ପରିବାର, କିନ୍ତୁ ଆମେ ଏଇ ଫୁଲ ପତ୍ରରେ ଆମେ ଚଳୁଛୁ। ଏଇଥିରେ ଭଲ ମନ୍ଦ ସବୁକିଛି, ଆଉ କେବେ ବି ଆମକୁ ସିଏ ଅସୁବିଧାରେ ପକାଇନାହାନ୍ତି। ସବୁଆଡ଼େ ଏତେ ବନ୍ୟା ବାତ୍ୟା ଭଲ ମନ୍ଦ ଆମକୁ କେବେ ବି ସିଏ ହଇରାଣରେ ପକାଇନାହାନ୍ତି, ସବୁଥିରେ ସା ଭରସା ସିଏ ଆମର ଅଛନ୍ତି। ଆଉ ଏଇ ବେପାର ପତ୍ର କରି ଆମେ 10-11 ଜଣ ପରିବାର ଚଳୁ ଆଉ। ଆଜ୍ଞା ଆମ ଭାଗ୍ୟରେ ଅଛି ବୋଲି ଆମେ ବିରଜା ଠାକୁରାଣୀର ସେବାୟତ ହେଇ ଆମେ ସେବା କରିକି ଆମେ ଚଳିପାରୁଛୁ। କେଉଁ ଜନ୍ମରେ ଆମେ କ'ଣ କରିଥିଲୁ, ଏଭଳିଆ ଜାଗାରେ ଆମେ ଜନ୍ମ ପାଇଲୁ, ଆଉ ବହୁତ ଭଲରେ ଆମକୁ ରଖିଛନ୍ତି। ଏବେ ବି ଆମକୁ ସେ ହଇରାଣ ହରକତ କରିନାହାନ୍ତି, ସବୁଥିରେ ଆମକୁ ସା ଭରସା ହେଇଛନ୍ତି ବିରଜା ଠାକୁରାଣୀ।